ଲକ୍ଷ୍ମୀ ସୁଇସାଇଡ୍ ସସ୍ପେନ୍ସ ସବୁଠି ଏବେ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁକୁ ନେଇ ଚର୍ଚ୍ଚା। ଦୀପାଳି ବାର୍ରୁ ଯୁବତୀଙ୍କ ମୃତଦେହ ମିଳିବା ପରେ ସବୁଠି ଚାଞ୍ଚଲ୍ୟ ଖେଳି ଯାଇଛି। ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ କେମିତି ହେଲା, ଏହା ହତ୍ୟା ନା ଆତ୍ମହତ୍ୟା? ଦିନ ଗଡ଼ିବା ସହ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ, ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ଘଟଣାକୁ ଦୁଇ ଦିନ ବିତି ଯାଇଥିବା ବେଳେ ଏବେ ଆସିଛି ଶୁଭଲକ୍ଷ୍ମୀଙ୍କ ପୋଷ୍ଟମର୍ଟମ ରିପୋର୍ଟ। ରିପୋର୍ଟରେ ଶୁଭଲକ୍ଷ୍ମୀ ନିଶା ସେବନ କରିଥିବା ସ୍ପଷ୍ଟ ଜଣାପଡ଼ିଛି। ଶୁଭଲକ୍ଷ୍ମୀ ମୃତ୍ୟୁର 4-6 ଘଣ୍ଟା ପୂର୍ବରୁ ନିଶା ସେବନ କରିଥିବା ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ରହିଛି। ଶ୍ୱାସରୁଦ୍ଧ ହୋଇ ଶୁଭଲକ୍ଷ୍ମୀଙ୍କ ଜୀବନ ଯାଇଥିବା ରିପୋର୍ଟରେ କୁହାଯାଇଛି। ତେବେ କିଏ ଓ କାହିଁକି ଶୁଭଲକ୍ଷ୍ମୀଙ୍କୁ ନିଶା ଦେଇଥିଲା ସେ ନେଇ ତଦନ୍ତ ଚାଲିଛି। ସେପଟେ ମୃତ୍ୟୁର ଅସଲ କାରଣ ଜାଣିବା ପାଇଁ ଭିସା ଲ୍ୟାବ୍କୁ ପଠାଯାଇଛି ସାମ୍ପୁଲ। ଘଟଣାରେ 12 ଜଣଙ୍କୁ ଜେରା କରାଯାଉଛି। ପରିବାର ସଦସ୍ୟ ଓ ପୁରୁଷ ବନ୍ଧୁଙ୍କୁ ମିଶାଇ ମୋଟ 12 ଜଣଙ୍କୁ ଜେରା କରୁଛି ଲକ୍ଷ୍ମୀସାଗର ଥାନା ପୋଲିସ। ସେପଟେ ସେ ବାର୍ରେ କାମ କରିବାକୁ ଆସିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ହେଲେ କାମ କରିବାକୁ ଆସିଥିବା ବେଳେ କାହିଁକି ଏପରି ଚରମ ନିଷ୍ପତ୍ତି ନେଲେ ଶୁଭଲକ୍ଷ୍ମୀ? ପ୍ରତାରଣାର ଶିକାର ହୋଇଥିଲେ ନା ତାଙ୍କୁ ନିର୍ଯାତନା ଦିଆଯାଉଥିଲା, ଏମିତି ନାନା ପ୍ରଶ୍ନ ଏବେ ଉଙ୍କି ମାରୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ ନ୍ୟୁଜ।